ଲେବୁଲ ଠିକ ଅଛି ମାନେ ଆଉ ଭାପୁର ବ୍ଲକର ତିନୋଟି ପଞ୍ଚାୟତର ଆଠରୁ ଉର୍ଦ୍ଧ୍ୱଗା ଜଳବନ୍ଦୀରେ ଅଛନ୍ତି। ମଣିପୁର ନିକଟରେ ବନ୍ୟା ଜଳ ନିଷ୍କାସନ ହେଉଥିବାରୁ କଳାପଥରରୁ କଣ୍ଟିଲ ରାସ୍ତା ଗାଡ଼ି ଚଳାଚଳ ବନ୍ଦ ହୋଇଛି। ଆଜି ନୟାଗଡ଼ ଉପଜିଲ୍ଲାପାଳ ବନ୍ୟା ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ବନ୍ୟା ପରିସ୍ଥିତିକୁ ଦେଖି ନୟାଗଡ଼ ଜିଲ୍ଲାପାଳ 32 ସ୍କୁଲକୁ ବନ୍ଦ କରିଛନ୍ତି। ଗଣିଆ ବ୍ଲକରେ 11 ସ୍କୁଲ, ବାହାପୁର ବ୍ଲକରେ 12 ସ୍କୁଲ ଓ ଖଣ୍ଡପଡ଼ା ବ୍ଲକରେ 9 ସ୍କୁଲକୁ ବନ୍ଦ କରିଛନ୍ତି। 19 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଲେବୁଲ ଠିକ ଅଛି ମାନେ ଆଉ ତ ଲଜା ଆସିବନି ବା ସେ ମହାନଦୀର ପାଣି କି ପାଣି ସମାନ ଗୋଟେ ତାର ଲେବୁଲ ଯାହା ବର୍ତ୍ତମାନ ୟାର ଲେବୁଲ ସେ ରହିଯ ରହିଯ ଓହ୍ଲେଇ ଯାଆନ୍ତୁ ଟିକେ ରହିଯାଆନ୍ତୁ। ଏ ଭାଇ ଇଆଡ଼େ ଆସୁନ ଟିକେ ଓହ୍ଲେଇ ପଡ଼ନ୍ତୁ ଯିବା ବସିବ।